Good morning. ଚାଲନ୍ତୁ, ଆଜି ସୋସାଇଟିର ନନଭେଜ୍ ଉପରେ କ'ଣ ଟିକେ ଚିନ୍ତାଧାରା, ଆଜି ଟିକେ କଥା ହେବା। ଆଜି ସୋମବାର, ମୁଁ ନନଭେଜ୍ ଖାଏନି। ମଙ୍ଗଳବାର ନନଭେଜ୍ ଖାଏନି। ଗୁରୁବାର ନନଭେଜ୍ କ'ଣ, ମୁଁ ପିଆଜ ରସୁଣ ବି ଛୁଏଁନି। ଶନିବାର ବିଲକୁଲ ବି ଅନାଏନି। ପ୍ରତି 10 ଜଣରେ ଆଠ ଜଣଙ୍କର ଏହା ହିଁ ଆନ୍ସର ଥାଏ। ହେଲେ ଏଇ ଡେ ଗୁଡ଼ିକରେ ଏହି ଆଠ ଜଣ ମର୍ଣ୍ଣିଂରୁ ନାଇଟ୍ ଯାଏଁ କ'ଣ କ'ଣ କରନ୍ତି, ତାର ହିସାବ ରଖନ୍ତି କି? ଏହି ଦିନ ଗୁଡ଼ିକରେ ଏମାନେ ଥରୁଟେ ନିଜକୁ ପଚାରିବା ଦରକାର, ଆଜି ଆମିଷ ପିଆଜ ରସୁଣ ଖାଇନି ସତ, ହେଲେ ଆଜି ମୁଁ କାହାରକୁ କ୍ଷତି, କଷ୍ଟ, କାହାର ଅପମାନିତ, ଦୁର୍ବ୍ୟବହାର କରିନାହିଁ ତ? ଠକି ଦେଇନାହିଁ ତ? ଚୁଗୁଲି କରିନାହିଁ ତ? ଯାହା ଆନ୍ସର ମିଳିବ, ତାହା ହିଁ ତୁମର ନିଜର ଅସଲ ପରିଚୟ। ଖାଦ୍ୟରେ ବା କ'ଣ ଅଛି? ଚିନ୍ତାଧାରା, ମାନସିକତା କ'ଣ ଏଇ ଖାଦ୍ୟ ବଦଳେଇ ପାରିବ? ତୁମେ ଭାବୁଛ ନନଭେଜ୍ ପିଆଜ ରସୁଣ ନ ଛୁଇଁଲେ ଠାକୁର ତୁମ ଉପରେ କ'ଣ ଖୁସି ହୋଇଯିବେ? ଯଦି ଠାକୁର କୁହୁଡ଼ି ଥିବେ, ତୁମର ପ୍ରତିଟି କର୍ମର ସେ ହିସାବ ରଖୁଥିବେ। ତୁମେ କ'ଣ ଖାଇଛ ନ ଖାଇଛ ତାହା ନୁହେଁ, ତୁମେ କ'ଣ କରୁଛ ନ କରୁଛ, ଠାକୁର ତା ଉପରେ ନିଶ୍ଚିନ୍ତ ନିଜର ନଜର ରଖୁଥିବେ। ତ ନନଭେଜ୍ କିଛି ଆମ ଚିନ୍ତାଧାରାକୁ ବଦଳାଇ ଦିଏନି, ଆମେ ନିଜେ ଆମ ଚିନ୍ତାଧାରାକୁ ବଦଳାଇ ଦେଇଥାଉ।